ଆମେ ଆଠ ଦଫା ଦାବି ନେଇକରି ଆଜି ଆମେ ସରକାରଙ୍କ ପାଖରେ ଆନ୍ଦୋଳନ କରୁଛୁ। ଆନ୍ଦୋଳନ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆନ୍ଦୋଳନ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ନେଇ ଶୁଣିଛନ୍ ସେତେ ଦିନ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବା, ଆଉ ଆଗକେ ବି ଆମେ ଆନ୍ଦୋଳନ ବଢ଼ାବା ଲାଗି ଚେଷ୍ଟା କରିବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ନେଇ ଚାହିଁଛନ୍ ଆମର ଗୋଟା ଅସୁବିଧାକେ ମେଣ୍ଟେନ୍ ନେଇ କରିପାରିବୁ। ଆମର ପ୍ରମୁଖ ଦାବି ଗୁଡ଼ିକ ହେଲା, ଆମେ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ଏବଂ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯାଉ, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମେନ୍ ଅଙ୍ଗନବାଡ଼ି କର୍ମୀ ରୂପେ ଘୋଷଣା କରାଯାଉ, ଆଉ ସହାୟକ ଭଉଣୀମାନଙ୍କୁ 10,000 ଟଙ୍କା ଦରମା ଦିଆଯାଉ, ଆଉ ଏସ୍ଏନ୍ପିର ମାନ ବୃଦ୍ଧି କରାଯାଉ, ଏସ୍ଏନ୍ପିର ଯେଉଁ ଟଙ୍କା ମାନ ବୃଦ୍ଧି କରାଯାଉ, ଏବଂ ଆମକୁ ସେ ଜିକେଏସ୍ ସଂସ୍ଥାରୁ ଆମକୁ ନିବୃତ୍ତ କରାଯାଉ। ସେଟା ଆମେ ଦେଖିଛୁ, ଚିଠି ବି ଆମେ ଦେଖିଛୁ ଯେ ସରକାର ଆମକୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍, ଆଉ ଚେତାବନୀ ବି ଦେଇଛନ୍, କିନ୍ତୁ ଆମେ ସେ ଚେତାବନୀକେ ଭୃକ୍ଷେପ ନେଇ କରିକରି ଆଜି ଆମେ ଏକ ସଂଘବଦ୍ଧ ହୋଇକରି ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ଅହରାତ୍ର ଆମେ ଭୁବନେଶ୍ୱରରେ ଆମେ ରାଲି କରିବୁ, ଏବଂ ସବୁ ବ୍ଲକ୍ରେ ଆମ କଳାହାଣ୍ଡି ଜିଲ୍ଲା ଅଲ୍ ଓଡ଼ିଶା ସବୁ ବ୍ଲକ୍ରେ ଆମେ ରାଲି କରିବା ପାଇଁ ଏକତ୍ରିତ ହୋଇଛୁ। ଆଜି କାଣା ଲାଗେ ଏନ ବସିଛ? ଆଜ୍ଞା, ଆମର ଏଇଟା ଆଜି ଆଠ ଦଫା ଦାବି ନେଇ ଆମେ ଆଜି ରାଜରାସ୍ତାରେ ବସିଛୁ, ଆଉ ପ୍ରତ୍ୟେକ ବ୍ଲକ୍ରେ ପ୍ରତ୍ୟେକ ମାନେ ଡିଷ୍ଟ୍ରିକ୍ଟରେ ନିଜ ନିଜ ବ୍ଲକ୍ରେ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ ତାଙ୍କ ନିଜର ହକ୍ ପାଇଁ ଆଜି ରାଜରାସ୍ତାରେ ବସିଛନ୍ତି, ଆଉ ନିଜ ବ୍ଲକ୍ରେ ବସିଛନ୍ତି। ଆଜ୍ଞା ଦେଖନ୍ତୁ, ଚିଠି ଚିଠିରେ ରହିଯାଉଛି, କିନ୍ତୁ ଆମକୁ କୌଣସି ପ୍ରତିଶ୍ରୁତି ମିଳୁନି। ଯେଉଁ ପ୍ରତିଶ୍ରୁତି ଯେଉଁ ଆଶା ବାନ୍ଧିଛୁ ଆମେ ଆଗକୁ କିଛି ଆମର ପରିବର୍ତ୍ତନ ହେବ, ଆମେ ଯେମିତି ଚାହୁଁଛୁ ଆମେ ଗ୍ରାସ୍ ରୁଟ୍ରୁ କାମ କରିଯାଉଛୁ, ଯେହେତୁ ଆମେ ସବୁ କାମକୁ ଆଗରେ କାମ କରିକି ସରକାରଙ୍କୁ ଦେଉଛୁ, କିନ୍ତୁ ଆମର ସରକାର ଚିଠିରେ ଚିଠି ରଖି ଦେଉଛନ୍ତି, କିନ୍ତୁ ଆମର ନା ଦରମା ବୃଦ୍ଧି ହେଉଛି, ନା ଆମକୁ ସରକାର ମାନ୍ୟତା ଦେଉଛି, ନା ଆଗକୁ କିଛି କରିପାରୁଛନ୍ତି, ପରିବର୍ତ୍ତନ କିଛି ନାହିଁ। ସେଥିପାଇଁ ମିଛ ପ୍ରଲୋଭନ ଦେଖାଇଛନ୍ତି ଆମକୁ, ସେ ମିଛ ପ୍ରଲୋଭନକୁ ଆମେ ପ୍ରତିହତ କରୁଛୁ। ଯେହେତୁ ଆମେ ଚିଠି ନ ପାଇଲା ପର୍ଯ୍ୟନ୍ତ ଆମେ ଏମିତି ବସିଥିବୁ, ଆଉ ଏମିତି ନାରା ଦେଉଛୁ। ଦେଖନ୍ତୁ ସାର୍, ଆମେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିଛୁ, କାରଣ ଯଦି ଆମର ହକ୍ ଯେଉଁଟା ଆମେ ପାଇବା ଦରକାର ସେଇଟା ତ ପାଇପାରିଲୁନୁ, ଆମେ ସରକାରରୁ କାମ ଦେଉଛୁ। ଦେଖନ୍ତୁ ଗାଁରେ ଏବେ ଆମେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିଛୁ ସତ, କିନ୍ତୁ ସେଇଠି ଅସୁବିଧାଟା କ'ଣ ହେଉଛି, ଯେହେତୁ ମାତୃମୃତ୍ୟୁ ହାର ବଢ଼ୁଛି, କୌଣସି ସୁବିଧା ମିଳିପାରୁନି। ଗୋଟେ ଏବେ ମନେକର ଏବେ ଗୋଟେ ପ୍ରସୂତି ମା' ସିଏ ଗୋଟେ କିଛି ଗୋଟେ ଆମ ପାଖରୁ ଚାହୁଁଥିଲା, ତା'ର ଖାଦ୍ୟ ପାନୀୟ ହୋମ୍ ଭିଜିଟ୍ ମାଧ୍ୟମରେ ଆମେ ବୁଝାଉଥିଲୁ ତାଙ୍କୁ, ନା ତାଙ୍କୁ ହୋମ୍ ଭିଜିଟ୍ରେ ବୁଝାଇ ପାରୁଛୁ, ନା ତାଙ୍କର ଭଲ ମନ୍ଦ ଜାଣିପାରୁଛୁ, କିନ୍ତୁ ସେ ମାଆଟି ପୁରା ପରିବର୍ତ୍ତନ ମାନେ ଯେମିତିକି ଆମଠାରୁ ବିଚ୍ଛେଦ ହୋଇଯାଇଛି, ଆଉ ଗୋଟେ ଶିଶୁ ବି ହଠାତ୍ରେ କିଛି ଅସୁବିଧା ହେଲା ଆମେ NRCକୁ ବି ପଠାଇ ପାରୁଥିଲୁ, ଏବେ ନା ଅଙ୍ଗନବାଡ଼ି ସେଣ୍ଟର ଖୋଲିପାରୁଛୁ, ନା ଆମର ଦରମା ବୃଦ୍ଧି କରିପାରୁଛୁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସରକାର ଅଣଦେଖା କରିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ବନ୍ଦ ହେବୁ, ଆଉ ସେତେ ଦିନ ପର୍ଯ୍ୟନ୍ତ ଆମର ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଦେଖନ୍ ସାର୍, ଆମକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବର୍ଷ ବର୍ଷ ଚାଲିଛେ ତାଙ୍କର ପ୍ରତିଶ୍ରୁତି ଖାଲି ମୁଖରେ ମୁଖରେ କହି ଚାଲିଛନ୍, କୌଣସି ଲେଖାର ପ୍ରତିଶ୍ରୁତି ଆମକୁ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତ୍କି ବି ନେଇ ଜାଣିବାର କି ଆଜି ଡେଟ୍ରେ ଗୋଟେ ପନିପରିବା କିଣିଲେ ବେଲେ କେତେ ରେଟ୍ ବୃଦ୍ଧି ହେଇଛେ, ମାତ୍ର 7,000 ଟଙ୍କାରେ କେନ୍ ଅଙ୍ଗନବାଡ଼ିର ପରିବାର ଚଲ୍ବା, ସେ ହେତ୍କି ବି ନି ଭାବି ପାରୁଛନ୍। ତାଙ୍କର ବି ଗୋଟେ ମା ଭଉଣୀ କେ ବି ତ ଥିବେ ନା, ଗୋଟେ ଶାଢ଼ୀ ଗୋଟେ କିଣିଗଲା ଆଜି କାଲି କେତେ ରେଟ୍ ପଡ଼ିଛେ, 7,000 ଟଙ୍କାରେ ଆମର ପରିବାର ପୋଷଣ ହେଇପାରିବ କି, ଆମର ପରିବାର ଚଲ୍ବା ଲାଗି ଆମକେ ନିଅଣ୍ଟ, ସେ ହେତ୍କି ଭାବି କରି ଆମର ଦରମା ବୃଦ୍ଧି କଲେ, ଆମକେ ଆମର ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକେ ସରକାରୀ ମାନ୍ୟତା ଦେଲେ, ଆମର ଦରମା ଯେନ୍ଟାକି ଆମର 21,000 ଟଙ୍କା ଡିମାଣ୍ଡ ଅଛେ ସେଇଟା ବୃଦ୍ଧି କଲେ ବେଲେ ଆମେ କାହିଁକି ରାଜରାସ୍ତାକେ ଆସୁ। ଯେତେବେଳେ କୋଭିଡ଼ ସମୟରେ ଆମକେ ସେମାନେ କହିଲେ କୋଭିଡ଼ର ତାଙ୍କେ କାମ ଦେଲେ, ଆମେ କୌଣସି ଏନ୍ତା କି କୌଣସି କାମ ନେଇ ନା କି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଯେକୌଣସି କାମ ବି ଗ୍ରାସରୁ ଗ୍ରାସ ଲେବଲ ଯେ କି ଉପର ଲେବଲର କାମ ନେଇ କରିପାରିଲେ ଆମକେ ସେ କାମ ଦେଲେ ବେଲେ ଆମେ ସେଇଟା ଆମେ ହୃଦୟର ସହିତ କାମ କରତେ ଚାଲୁଛୁ, କିନ୍ତୁ ସରକାରଙ୍କ ଏତ୍କି ତାଙ୍କେ ନିଷ୍ଠୁର ହେଇଯାଉଛନ୍, ଏତ୍କି ସେ ତାଙ୍କର ହୃଦୟରେ ଟିକେ ବି ଦୟା ନେଇ କି ମା ଭଉଣୀମାନେ ଏତ୍କି ରାଜରାସ୍ତାକେ ଓହ୍ଲାଇଛନ୍, ଆମେ ତାଙ୍କର ପ୍ରତି କିଛି ଗୋଟେ କରୁ ବୋଲିକିରି ଟିକେ ବି ତାଙ୍କର ହୃଦୟକେ ଏତେ ବି ନିଷ୍ଠୁର କରିଦେଉଛନ୍, ଆମର କଥାକେ ତାଙ୍କେ ନେଇ ଶୁଣୁଛନ୍। ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମେ ଯେନ୍ ଆଠ ଯେନ୍ ଦାବି ଆମର ପୂରଣ କରିବା ଲାଗି କରିଛୁ, ତ ଆମେ ନେଇ ଯଦି ଆମର ପ୍ରତିଶ୍ରୁତି ସେମାନେ ନେଇ ରଖ୍ବେ, ସେମାନେ ଯଦି ଲିଖିତ ହିସାବରେ ନେଇ ଦେବେ ବେଲେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏଇ ରାଲିଟା ଚାଲିଥିବ।